ରାଧେ ରାଧେ। ପୁଣି ମୁଁ ଆସିଗଲି ମୋର ସେକେଣ୍ଡ ରେସିପି ନେଇକି। ଆପଣମାନେ ଏଇ ରେସିପିଟିର ନାଁ କ'ଣ ଜାଣିଛନ୍ତି? କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ପ୍ରଥମେ ମୁଁ ସିଝା ଆଳୁରେ ହଳଦୀ ଆଉ ଲଙ୍କା, କାଶ୍ମୀର ଲଙ୍କା ପାଉଡ଼ର ଗୋଳେଇ ତାକୁ ଭଲସେ ତେଲରେ ଛାଣିଲା ଟାଇପ୍ର କରିଦେଲି। ତାପରେ କ'ଣ କରିବା ନା, ଆମର ଯେହେତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରାଯାଏ, ତ ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ଏହି ରେସିପିଟି ବନାଉଛି। ତ ରେସିପିଟିର ନାଁ କହିବିନି, ଆପଣମାନେ କହିବେ ନା। ତ ପ୍ରଥମେ ମୁଁ ତେଲ ନେଇ, ଯେଉଁ ବଳକା ତେଲ ଦେଇକି କ'ଣ କଲି ନା, ମୋର ଯେଉଁ ମସଲା, ସେ ମସଲାକୁ ଆଡ଼୍ କରିଦେଲି। ତା ଦେହରେ ଥିଲା ଟମାଟୋ, ଜିରା ଆଉ ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି ନେଇକି ମୁଁ ତାକୁ ଆଉ କାଜୁ ଟିକେ, ହାଲକା କାଜୁ ଆଉ ଚାରୁମଗଜ ନେଇକି ତାକୁ ପେଷ୍ଟ ବନେଇକି ତାକୁ ତେଲ ଦେହରେ ଦେଇଦେଲି। ତାପରେ ତାକୁ ଟିକେ ଭଲସେ ବ୍ରାଉନ୍ କଲର୍ ହେଇଗଲା ପରେ ତା ଦେହରେ କ'ଣ ଦେବା ନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଦେଇକି ଭଲସେ ତାକୁ କଷି ନେବେ। ଦେଖିବେ, ମସଲା ଦିହର ତେଲ ଯେମିତି ଉପରକୁ ଉଠି ଆସିଲେ ଆପଣମାନେ ଜାଣିବେ ଯେ ମସଲାଟି ଭଲ ଭାବରେ ହେଇଯାଇଛି। ତ ମସଲା ହେଇସାରିଲା ପରେ ଆମେ କ'ଣ କରିବା ନା, ସେ ଯେଉଁ ସିଝା ଆଳୁକୁ ରଖିଥିଲି, ତ ସିଝା ଆଳୁକୁ କ'ଣ କଲି ନା, ତା ଦେହରେ ଦେଇକି ଅଳ୍ପ ସମୟ କଷି ନେଲି। କଷି ସାରିଲା ପରେ କ'ଣ କରିବା ନା, ସେ ସିଝା ଆଳୁକୁ ଦେଇକି କଷି ସାରିଲା ପରେ ଆମେ ପାଣି ଦେଇଦେବା। ତ ଗରମ ପାଣିଟା ଦେବା। ତା ସହିତ ଗରମ ପାଣିଟା ଦେଇକି ଆମେ କ'ଣ କରିବା ନା, ତାକୁ ଟକମକି ଫୁଟେଇଥିବା। ଫୁଟେଇ ସାରିଲା ପରେ ମୁଁ ଯେଉଁ ରେସିପିଟି ବନାଉଛି, ଏଇଠି ଆପଣମାନେ ଜାଣିପାରିବେ ଯେ ରେସିପିଟି ନାମ କ'ଣ। ତ ମୁଁ ଛାଣିକି ରଖିଥିବା ଯେଉଁ ଛୋଟ ଛୋଟ ପକୋଡ଼ି ପରିକା ବେସନ ଇଏରେ, ତ ସେଇ ମାନେ ଆଳୁ ପୁରା ଯେଉଁ ପାଣି ଦେଇଥିବା ଟକମକ ହେଇ ଫୁଟିଯିବ। ଫୁଟି ସାରିଲା ପରେ ସେଥିରେ ସେ ପକୋଡ଼ିକୁ ଆଡ଼୍ କରିଦେବା। ସେ ପକୋଡ଼ିକୁ ଦେଇ ସାରିଲା ପରେ ତା ଦେହରେ କ'ଣ କରିବା ନା, ହାଲକା ଚିନି ଦେବେ। ଚିନି ଦେଇ ଦେଇକି ସ୍ୱାଦ, ମାନେ ଯେହେତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି, ତ ସେଥିପାଇଁ ହାଲକା ଚିନି ଦେଇଦେଲେ ଟିକେ ଟେଷ୍ଟି ହେଇଥାଏ। ତ ସେଥିପାଇଁ ଚିନି ହାଲକା ଦେଇ ଦେଇ କ'ଣ କରିବେ ନା, ଟକମକିକି ଦୁଇ ତିନି ଫୁଟଣ ହେଇଗଲା ପରେ ଆପଣ ଗ୍ୟାସ୍ଟାକୁ ବନ୍ଦ କରିଦେବେ। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଗରମ ମସଲା ଦେଇକି ତାକୁ ଘୋଡ଼େଇବେନି। ତ ଗରମ ମସଲା ଦେଇକି ଆପଣମାନେ ଓହ୍ଲେଇ ଦେବେ। କାହିଁକି ନା ଯେହେତୁ ପକୋଡ଼ି ପଡ଼ିଛି, ସେ କ'ଣ କରିବ ନା, ପାଣି ସବୁ ଟାଣି ନେଇଯିବ। ତ ତାକୁ ଗ୍ୟାସ୍ ଉପରୁ ଓହ୍ଲେଇକି ତଳେ ଆପଣ ଥୋଇଦେବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଯାଇଛି। ତ ଆପଣମାନେ ଘରେ ଏହି ରେସିପିଟି ବନାନ୍ତୁ ବିନା ପିଆଜ ରସୁଣରେ। ଯେହେତୁ ଶ୍ରାବଣ ମାସ ଚାଲିଛି, ଆମର ତ ସବୁବେଳେ, କାହିଁକି ନା ବିନା ପିଆଜ ରସୁଣରେ ବି ପ୍ରସ୍ତୁତ କରାଯାଏ। ତ ଆପଣମାନେ ଥରେ ବନାନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ରହିଲି, ରାଧେ ରାଧେ। କମେଣ୍ଟ ଆଉ ସେୟାର କରିବାକୁ କେବେ ବି ଭୁଲି